ଆମ୍ବ ଗଛଟା ଜାଣିଛ ଗାଈ ଖାଇଦେବ ଆମ୍ବ ଗଛ ଯଦି ମନ୍ଦାର ଗଛ ଫୁଲ ଗଛ ମୁଁ କେତେ ଲଗେଇଛି ପରର ବାଡ଼ ଭାଙ୍ଗନ୍ତି ଆସିକି ବାଡ଼ ଭାଙ୍ଗିକି ନେଇକି ଜାଳନ୍ତି ନିଆଁ କରନ୍ତି ପୁଇଁ ହୁଅନ୍ତି ହିନ୍ଦି ଗୋଟେ କ'ଣ ମୁଁ ତ କିଛି ବୁଝିପାରୁନି ଖୁଡ଼ି ତୁମ କଥା ମାଗିବ ଦେଖଣ ନା ଆଉ ମାଗିଲେ ତୁମକୁ କହିବି ଆଚ୍ଛା ଯଦି ବେବି ନାନା ଥିଲେ ସେ ତୁମକୁ ସବୁବେଳେ କାଠପୁଟ ଦେଉଥିଲି ବୋଲିକିରି ମାନେ ଅଛି କି ମୁଁ ସବୁବେଳେ ତୁମକୁ କାଠପୁଟା ଖାଲି ତୁମକୁ ଦେଇଦେଉଥିଲି ବୋଲିକିରି ସେତେବେଳେ ଗଦା ଗଦା ହେଉଥିଲା ନଉଥିଲେ ଏଇଲେ ଆଉ ଅଛି କି ଲଟି କନ୍ଦି ସବୁ ତ ବାଡ଼ପୁଟ ଭାଙ୍ଗିକିରି ହାଣିକିରି ସବୁ ଲଟି ସବୁ ସଫା ହେଇସାରିଲାଣି ଆଉ ଲଟି ଅଛି କି ହେଲେ ଲଟି ହେଇସାରିଲେ ଲଟି ତାଙ୍କର ଅଛି ତାଙ୍କର ବି ତାଙ୍କ ତାଙ୍କୁ ଦେଖ ମାନେ ତୁମକୁ ସେ ଦେବେନି ଖାଲି ଆମର ଏଠି ସବୁ ଥୁଆ ହେଇଛି ଆମଠି ସବୁ ନେଇକିରି ଯିବ ଆମର ସବୁ କରିବ ଆମକୁ ସବୁ କହିବ ଆମଠି ସବୁ ତୁମମାନଙ୍କର ଦାଉ ଅନର ଦାଉଳି ଆଉ ତୁମ ଯେଉଁ ବୋଉ ଅଛନ୍ତି ଏଠି ତାଙ୍କୁ କହୁନ ସେ ତୁମକୁ ଦୁଇ କଣ କାଠ ଭାଙ୍ଗି ଦେବେନି ତାହା ନାହିଁ ଖାଲି ଏଇଠିକି ଚଟ ଚଟ ଧାଇଁ ଆସୁଛନ୍ତି ଆଉ ଥରେ ତାଙ୍କ ପୁଅକୁ ମୁଁ କହିଲି କହିଲି ଆସିଲି ଦୁଇ କାଠ ଆଣିଦେବୁ ତୁମ ପୁଅ ଶୁଣିଲେନି ତୁମ ପୁଅ ହାଣି ଦେଇଥିଲେ ତୁମେ ଦୁଇ କଣ ତୁମେ ନେଇନଥାନ୍ତ ତାହା ବି ନାହିଁ ନା ଆଉ ଦେବୁନି ଆଉ ଦେବି ଆଉ ଆସି ଆସିବେ କି ଶାଗ ଆସିବେ ତାକୁ ମୁଁ କହିଛି ମୋତେ ଡାକିକିରି ତୁମେ ଯାହା ଜିନିଷ ଧରିକିରି ଯିବ ନ ଡାକିକି ମୁଁ ଘର ଭିତରେ ପଶିଛି ତୁମେ କେମିତି ଜିନିଷ ଧରିକି ଯାଉଛ ଭାରି ଯିଏ ଯାହା ପାରୁଛ କିଏ କୋଇଲା କିଏ କାଠ କିଏ ଫୁଲ ଆଉ ଯିଏ ଯାହା ପାରିଲା ଧରିକିରି ଗଲେ ଲେମ୍ବୁ କାନ୍ଧିଆ ପିଜୁଳି ବଢିଆଳ ଯାହା ଥିଲା ସବୁ ଧରିକି ଯିବେ ଆଉ ଅଛି ଉଲୁଅ ସବୁରେ ବାବା ତାଙ୍କର ତ ଏଡ଼ା ସବୁ ରାମଚନ୍ଦ୍ର ପାଳକ ଆଉ ପାଇକିରି ଧରିକିରି ଯିବି ମୁଁ ତଡ଼ା ଭିତରେ ବସିକି ସବୁବେଳେ ଏନ୍ ଟାଇମ୍ କାମ କୁଟୁରୁ କୁଟୁରୁ ଚାଲିଥିବ ଆଉ ଯେତେବେଳେ ଟିକେ ଚାହିଁଦେଲେ ମୋର ନଜର ପଡ଼ିଯାଉଛି ନା ଆଉ ନଜର ପଡ଼ିଲେ ମୁଁ କହୁଛି ଛାଡ଼ୁନି ଯେ ତୁମେ କହିକିରି ଡାକିକିରି ଯାହା ତୁମେ ବାଡ଼ିଟା ଯାକ ନେଇଯାଅ କିନ୍ତୁ ଡାକିକିରି କହିକିରି ତୁମେ ଧରିକିରି ଯିବ ବାଡ଼ି ଯାକ ନହେଲେ ମୋର କିଛି କହିବାର ମନ ନାହିଁ କିନ୍ତୁ ମୁଁ ଜାଣିବି ଡାକିବ କହିବ ନେବ ଏତିକି ତୁମେ ବୁଦ୍ଧି ନାହିଁ ତୁମର କହିବାଟା ଡାକିବାଟା ଚଉଟିକି ଧରିକି ଲୁଚେଇକି ଖାଲି ଧରିକି ପଳେଇଗଲେ ହେଲା ଏଇଟା ଗୋଟେ କାମ ଠିକ୍ ନାହିଁ ମୋତେ ଏଇଟା ମନେ ପାଏନି ବିଲକୁଲ ଆଉ ତୁମେ ନେଇକିରି ଯାଅ ଆଉ ଏଇଟା କ'ଣ କିଏ ତ ଭାଙ୍ଗି ଭୁଙ୍ଗା ସାରିଲଣି ଗଲାଣି ତ ବାଟଟା ପୁରା ବିଲକୁଲ ନଷ୍ଟ ହୋଇଗଲା ଭାଙ୍ଗି ସାରିଲାଣି କୁକୁର ଗାଈ ବୁଲି ସବୁ ପଶିକିରି ଖାଇବେ ଗଛଟା ଭାଙ୍ଗିକିରି ଖାଆନ୍ତୁ ଏ ଆମ୍ବ ଗଛଟା ଆଜି 3 ବର୍ଷ ହେଲା ଟିକେ ଜମା ଉଧଉନି କି ଲାଗୁନି କି କିଛି ହେଉନି 3 ବର୍ଷ ହେଲା ଆମ୍ବ ପରା ଫଳି ସାରନ୍ତାଣି ମୁଁ ଯେତେ ବାଡ଼େ କ୍ଷୀର ଦେଉଛି ସବୁ ଭାଙ୍ଗି ନେଲେ ଗାଈ ତ ଖାଇଦେଉଛି ଆଉ କେମିତି ଆମ୍ବ ଗଛ ହେବ ଏ ଆମ୍ବ ଗଛଟା ଜାଣିଛ କେତେ ଦାମ ଆମେ ଲଗେଇଛୁ ଆଣିକିରି ତାକୁ ବି ଜାଣିପାରିବ ନାହାନ୍ତି ଆଉ ଖାଲି ଆସିକିରି ଏବେ ନା ଭୋଗ କୁଆଡ଼େ ଗଲ ଆଉ